ଉପଲକ୍ଷେ କୋରାପୁଟର ସମସ୍ତ ଭାଇ ଭଉଣୀମାନଙ୍କୁ, ସମସ୍ତ ଅଧିବାସୀଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଆଜିର ଦିନରେ ଆମେ ଗୋଟେ ସର୍ବସାଧାରଣ ଭାବରେ ଆମେ ଗଣତନ୍ତ୍ର ଏବଂ ସାର୍ବଭୌମ ରାଷ୍ଟ୍ର ଭାବରେ ଆଜି ଆମେ ଆମ ସମ୍ବିଧାନ ପାଇଥିଲେ। ଆମେ ଆମ ନିଜକୁ ଶାସନ କରିବାର ଯେଉଁ ସବୁଠୁ ବୃହତ ପୁସ୍ତିକା ସାରା ପୃଥିବୀରେ, ଯେଉଁଟା ବଡ଼ ଆପଣଙ୍କର ଲିଖିତ ପୁସ୍ତିକା ଯେଉଁଟା କହୁଛନ୍ତି ସମ୍ବିଧାନ, ତାକୁ ଆମେ ପାଇଥିଲେ। ସେ ସମ୍ବିଧାନର ପ୍ରଣେତା ଡକ୍ଟର ବି ଆର୍ ଆମ୍ବେଦକରଙ୍କଠୁ ଆରମ୍ଭ କରି ସମସ୍ତ ସ୍ୱାଧୀନତା ସଂଗ୍ରାମୀ, ଯେଉଁମାନଙ୍କ ପାଇଁ ଦେଶ ସ୍ୱାଧୀନ ହେଲା ଏବଂ ତାପରେ ସାଧାରଣତନ୍ତ୍ର ଦିବସ ଭାବରେ ଆମେ ପାଇଛେ, ସମସ୍ତଙ୍କୁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି। ଏବଂ ସେହି ଅବସରରେ ରାଜ୍ୟ ସରକାରଙ୍କ ନେତୃତ୍ୱରେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସାରା ଓଡ଼ିଶାର ଯେଉଁ ବିକାଶ ଏବଂ ଅଗ୍ରଗତି ଚାଲିଛି, ସେଥିରେ କୋରାପୁଟ ମଧ୍ୟ ସେଥିରେ ସାମିଲ ହୋଇଛି। ଏବଂ କୋରାପୁଟ ବଣ ପାହାଡ଼ ଘେରା କେବଳ ଗୋଟେ ଅଞ୍ଚଳ ନୁହେଁ, ଏହି ଅଞ୍ଚଳ ସମସ୍ତଙ୍କର ଗୋଟେ ସ୍ୱାତନ୍ତ୍ର୍ୟ ରହିଛି। ଏବଂ ଓଡ଼ିଶାର ଯେଉଁ ସ୍ୱାତନ୍ତ୍ର୍ୟ ଅଛି, ସେଥିରେ କୋରାପୁଟର ସ୍ୱତନ୍ତ୍ରତା ଅଲଗା। ଏବଂ ସେ ଅବସରରେ ଏଠି କଫି ମିଶନଠୁ ଆରମ୍ଭ କରି, ମିଲେଟ୍ ମିଶନଠୁ ଆରମ୍ଭ କରି, ଆପଣଙ୍କର ଗମନାଗମନ, କୃଷି, ଜଳସେଚନ ଏବଂ ତା ସହିତ କ୍ରୀଡ଼ା ଏବଂ ସ୍ୱାସ୍ଥ୍ୟ ଏବଂ ଶିକ୍ଷାରେ ଯେଉଁ 5Tରେ ଯେଉଁ ରୂପାନ୍ତରଣ ହେଇଛି, ସେ ଅବସରରେ କୋରାପୁଟର ସମସ୍ତ ଜନସାଧାରଣଙ୍କୁ ମୁଁ ଏତିକି ଅନୁରୋଧ କରିବି, ଆଜି ଆମେ ଆସନ୍ତୁ ସର୍ବସାଧାରଣ ଦିବସରେ, ସାଧାରଣତନ୍ତ୍ର ଦିବସରେ ଆମେ ସର୍ବସାଧାରଣ ଭାବରେ ଆମେ ନେବା ଗୋଟେ ସଂକଳ୍ପ ନେବା, ଏ କୋରାପୁଟକୁ ସାରା ଓଡ଼ିଶାରେ ଗୋଟେ ଅଗ୍ରଣୀ ଜିଲ୍ଲା ଭାବରେ ଆମେ କିପରି ଗଢ଼ି ତୋଳିବା। ଧନ୍ୟବାଦ।